जय जगन्नाथ। नमस्कार प्रिय दर्शक बंधु, मुझ ज्योतिष आचार्य प्रमोद कुमार पंडा आप स्वागत करुच्छी आपर प्रिय चैनल आस्ट्रो कल्याण चैनल को। प्रिय दर्शक बंधु, जो व्यक्ति मानक तो चैनल को देखुं सब्सक्राइब करूँ, लाइक करूँ, सेयर करूँ। एवं आसतु जाणीमा आज दिन सुंदर टिप्स टी। प्रिय दर्शक बंधु, गत दिवस जानते हैं पुत्र प्राप्ति पर कौन उपाय अच्छे, कौन प्रतिकार अच्छे कले जे पुत्र प्राप्ति हे। सबुठ बड़ जिनस है आपणकर नवमांस कुंडली निर्भर करुच्छे आप पुत्र प्राप्ति पे आप वंश को रक्षा करने निमित्त पुत्रटी क्यों केबे एवं क्यों समय आसीबो ताहा ज्योतिष व्यक्ति मानकर परामर्श को नहीं जदि आपण करुछंती जथा समय रे निश्चित रूप से आपण को पुत्र प्राप्ति हम। किंतु केतगुड़िक शास्त्र मत अनुसार अच्छी जे कि पुत्र प्राप्ति पाई आम छोट छोट पिलामानंकु चॉकलेट दान करंतु सेथेरे मध्य सफलता देखा दबो। घरे लड्डू गोपाल को आपण घरे रखंतु सकाळ उठिला परे दर्शन करिवे सेथेरे मध्य सफलता हबो। एवं किछि बरगछ मूळरे चीनी एवं चाउल प्रत्येक बुधवार एवं रविवार दिन दान कले सेथेरे पुत्रिष्टि प्राप्ति हुए माने पुत्र प्राप्ति होंती। सेथेरे अनेक लोक सफलता मध्य प्राप्ति होईछि। किंतु गोटे कथा होची जदि आम भाग्य वंशरक्षा अच्छी ताले निश्चित रूप से वंशरक्षा हे। जदि भाग्य ना आम जिते चेष्टा कले भी से सफलता हेनी से सकाशे आम चेष्टा करवा कौन ज्योतिष मार्ग वोसी शास्त्र मार्ग को नहीं आम चेष्टा करवा जमती आगुरी राजा महाराजा मैंने से प्लानिंग करुले मोर के गोटे धनुर्धर पुत्रटे मिल ज्ञानीवान हब राजरक्षकारक हब माने शक्तिशाली हब विद्वान हब ए समस्त को प्लानिंग करी सी गोटे दिन को इश्यू करुले जे से दिन इश्यू कला निश्चित गोटे पुत्र प्राप्ति हे एवं पुत्र प्राप्ति हालापर से पुत्र यही पुत्रटी जन्म नब। कितु से ज्योतिष शास्त्र मत अनुसार शास्त्र मत अनुसार निजर कर्म अनुसार किसी आम पालन करवा जहाँ ईश्वर कृपा थी ताही मिल कितु चेष्टा तो करवा निश्चित रूप से सफलता देखा दबो। बस निजर मनर दृढ़ता विश्वासता पुत्र प्राप्ति करने गोटे छोटिया जिनस छुपिक रही जे कि श्रेष्ठ जिनस से श्रेष्ठ जिनसटा आज्ञा कौन निजर गृह जदि माँ भी मैंने मन रखि दरकार गिला झी मैंने मन रखि दरकार जे आपण घरे आपण शशुर शाशु आपते आदर श्रद्धा भक्ति करुंट इज मोस्ट इम्पोर्टाट पुओंर माँ एवं बापा को श्रद्धा आदर भक्ति एवं जितकी श्रद्धा भक्ति आदर सेवा करे निश्चित रूप से सफलता पुत्र प्राप्ति होता है। जदि पिता माता गोटे जगह थे पुत्र एवं कुलबधू गोटे जगह थे आम प्रत्येक मसे 5000 10000 25000 पठे दौ आमर कौन असुविधा आम पठे दौ बापा माँ खुशी अच्छा आज्ञा खाली पैसा पठेदे भाग्य बदली जीवनी कर्म बदली जीवनी से सकाशे दंडित आपण ही आपण कर्म जदि आप पिता माता कृपा आपण पर थाए निश्चित किसी ना कि सफलता देखा दब। कि मन रखी दरकार पिता माता निजे निज हाथ से सेवा करूँ आहपदे आसू तर वंश रक्षा करने आशीर्वाद सदा सर्वदा तुम पर रहा दरकार पाखे रहा दरकार सेवा कार्पुण्य भक्ति बड़े कि असाध्य मही तले सेवा करूँ भक्ति करूँ श्रद्धा करूँ आदर करूँ निश्चित रूप से पुत्र प्राप्ति हे। एमती ना पुत्र प्राप्ति हम ना निश्चित आशीर्वाद रु वंश रक्षा हम एत व्यतीत जदि कौन सी पितृपुरुष मैंने रुष्ट हो जाती आप घरे पितृपुरुष मैंने श्राद्ध पिंड कौनसी पर्वपर्वाणी में पितृलोक पूजापाठ कर देख ला आप आबसेंट अच्छा पितृलोक कौन चिंता करेंगे एम स्वार्थवादी एम स्वार्थवादी को वंश रक्षा आवश्यकता ना या फल कौन करेंगे ना वंश को निपात करदेटा बेटर वंश रक्षा किसी आवश्यकता ना बस सतान ना पुओ ना झी कि प्राप्ति हुए कि मन रखी दरकार आपण पितृगण मान पितृलोक जीवंत तो माता पिता बंधु बांधव एम सहित श्रद्धा आदर आशीर्वाद आशीर्वाद ही श्रेष्ठता मनुष्य जदि किसी पूजा पाठ होम यज्ञ ब्राह्मण द्वारा देवता द्वारा करा ये सिर्फ आशीर्वाद प्राप्ति पाई आशीर्वाद प्राप्ति पाई मनुष्य कौन डकरुचे टी आशीर्वाद प्राप्ति हेले निश्चित मनुष्य आगू बढ़ीज ताले निश्चित रूप से प्रिय दर्शक बंधु मन रखी दरकार आज जेकोड़ी गोटे कहली एटा बाह्याटली कथा गुटा कहली एटा सत्यता पुरुखता
ବାସ୍ ଆପଣ ଫଲୋଅପ୍ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ, ନିଶ୍ଚିତ ରୂପରେ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ପୁତ୍ର ପ୍ରାପ୍ତିର ଉପାୟ କ'ଣ ଅଛି, ଏବଂ ଆମେ ନିରାଟ ସତ୍ୟବାଣୀ ଅନୁସାରେ ଆମେ କରିବା ଏବଂ ଶ୍ରଦ୍ଧା ଆଦର ପୂର୍ବକ ସହିତ କରିବା, ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। କାହା ମନରେ ଟିକେ ଦୁଃଖ ଲାଗିବ ଏଇ ୱାର୍ଡ଼ ଶୁଣିଲା ପରେ, କିନ୍ତୁ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ଦୁଃଖ ଲାଗୁଛି, ନିଶ୍ଚିତ ଚେଷ୍ଟା କରନ୍ତୁ ସୁଖ କରିବା ପାଇଁ। ଏତତ୍ ବ୍ୟତୀତ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଜରୁର ସେ ଜରୁର ବ୍ୟକ୍ତିଙ୍କୁ ସାଥ ସେୟାର କରନ୍ତୁ। ଆପଣ ଜାଣନ୍ତୁ ଅଜାଣନ୍ତୁ କିଛି ଅସୁବିଧା ନାହିଁ, କାହାରି ପାଖକୁ ବି ପଠାନ୍ତୁ, ନିଶ୍ଚିତ ରୂପରେ ତାହାର ତ ମଙ୍ଗଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ ବା ହିତବାଣୀ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ବାରଟି ରାଶିର ରାଶିଫଳ ବିଷୟ। 12 ଫେବୃଆରୀ 2023 ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ସ୍ୱାତି ନକ୍ଷତ୍ର ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7:45 ଠାରୁ ମଧ୍ୟାହ୍ନ 12:01 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ୍ ମଧ୍ୟାହ୍ନ 1:26 ଠାରୁ ସାୟଂ 2:52 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4:17 ଠାରୁ 5:43 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ରାଶିର ରାଶିଫଳ ବିଷୟ। ମେଷରାଶି, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ମନକୁ ସ୍ଥିର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ। ନୂତନ ବନ୍ଧୁ ମିତ୍ରର ଆଗମନ କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର ଲକି ନମ୍ବର 3, ଲକି କଲର୍ସ ୟେଲୋ, ଲକି ଡାଇରେକ୍ସନ୍ ନର୍ଥ ଇଷ୍ଟ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷରାଶି, ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ। ଅଖାଦ୍ୟ ଖାଦ୍ୟ ଭୋଜନ କରନ୍ତୁ ନାହିଁ, ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ, ଜଲ୍ଦବାଜି ମଧ୍ୟ କରନ୍ତୁ ନାହିଁ। କୌଣସି ଧନର ଆଦାନ ପ୍ରଦାନ କରୁଛନ୍ତି, ଟିକେ ସାବଧାନ ସହିତ କରିବେ, ଏବଂ ବା କୌଣସି ଧନର ଆଦାନ ପ୍ରଦାନ ବା କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାକୁ ମଧ୍ୟ ଆଦାନ ପ୍ରଦାନ କରନ୍ତୁ ନାହିଁ। ଏଥିରେ କଷ୍ଟ ସାଧ୍ୟ ଦେଖାଦେବ, ପୀଡ଼ା ସାଧ୍ୟ ଦେଖାଦେବ। ଆଜି ଋଣ କରନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ, ଋଣ ନିଅନ୍ତୁ ନାହିଁ, ବା ଋଣର ଲେନଦେନ ମଧ୍ୟରେ ବାଗଦାରୀ ହୁଅନ୍ତୁ ନାହିଁ। ଆଜିର ଲକି ନମ୍ବର୍ସ, ଲକି ନମ୍ବର 9, ଲକି କଲର୍ସ ରେଡ୍, ଲକି ଡାଇରେକ୍ସନ୍ ସାଉଥ୍। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବତୀ କୃପାଳୁ ମୋ ମା' ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ନବାର୍ଣ୍ଣ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଏତତ୍ ସହିତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମନର କାମନା ଆଜି ପୂର୍ତ୍ତି ଦେଖାଦେଉଛି। ଆଜିର ଲକି ନମ୍ବର 8, ଲକି କଲର୍ସ ବ୍ଲାକ୍, ଲକି ଡାଇରେକ୍ସନ୍ ୱେଷ୍ଟ। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ପାଣିରେ କିଛି କ୍ଷୀର, ଚିନି ବା ମିଶ୍ରି ସହିତ କୋଳାରାଶି ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ଯଦି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆର୍ଗ୍ୟୁମେଣ୍ଟ କରୁଛନ୍ତି, ସେଥିରେ ଆପଣ ଅଭିଶପ୍ତ ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ନୂତନ ବନ୍ଧୁ ମିତ୍ରର ମଧ୍ୟ ଆଗମନ ଦେଖାଦେଉଛି। ଆଜିର ଲକି ନମ୍ବର 5, ଲକି କଲର୍ସ ଗ୍ରୀନ୍, ଲକି ଡାଇରେକ୍ସନ୍ ନର୍ଥ। ଭଗବତୀ କୃପାଲୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରି କନକଧାରା ସ୍ତୋତ୍ରମ୍ ପାଠ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହରାଶି, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରସ୍ଥ ଯାତ୍ରା କରୁଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏତତ୍ ବ୍ୟତୀତ ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ, ଇଗୋକୁ ତ୍ୟାଗ କରନ୍ତୁ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହଯୋଗତା, ମିତ୍ର ଲାଭ ଏବଂ ସମ୍ମିଳନ ମଧ୍ୟ ଦେଖାଦେବ। ଆଜିର ଲକି ନମ୍ବର 4, ଲକି କଲର୍ସ ଗ୍ରେ ଆଣ୍ଡ ସିଲଭର, ଲକି ଡାଇରେକ୍ସନ୍ ସାଉଥ୍ ୱେଷ୍ଟ। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମନକୁ ସଦାସର୍ବଦା ପଜିଟିଭ୍ ନେଇ ଚାଲନ୍ତୁ, ସଫଳତା ଏହି ସଫଳତା ଦେଖାଦେବ। କନ୍ୟାରାଶି, କନ୍ୟାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନସମ୍ମାନ ମଧ୍ୟ ଯଥେଷ୍ଟ ପ୍ରାପ୍ତି ଅଛି। ଶ୍ୱଶୁରାଳୟ ବା ବନ୍ଧୁବର୍ଗ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁନି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରିବା ଉଚିତ ନୁହେଁ, ଜିଦିରୁ ବର୍ବାଦୀ ଜିଦି କରିବା ଉଚିତ ନୁହେଁ। ଆଜିର ଲକି ନମ୍ବର୍ସ, ଲକି ନମ୍ବର 8, ଲକି କଲର୍ସ ବ୍ଲାକ୍, ଲକି ଡାଇରେକ୍ସନ୍ ୱେଷ୍ଟ। ଭଗବାନ ଶନିଦେବଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ, ଓମ୍ ଶମ୍ ଶନିଶ୍ୱରାୟ ନମକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି, ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟ କରୁଛନ୍ତି,
ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ, କିନ୍ତୁ ଯଦି କ୍ରିଟିକାଲ ମାଇଣ୍ଡରେ ଚିନ୍ତା କରିବେ ସେଇଟା କ୍ରିଟିକାଲ କ୍ଷେତ୍ରରୁ ପଳେଇବ। ଯଦି ଆପଣ ଶୁଦ୍ଧ ଚେତନାକୁ ନେଇକି ଚାଲୁଛନ୍ତି ଶୁଦ୍ଧ କାର୍ଯ୍ୟଗୁଡ଼ିକ ହେବ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଛଳ କପଟ ମାୟା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବା କୌଣସି ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ପୁରୁଣାରୁ ବହୁତ ଦିନ ପୂର୍ବରୁ କଳହ ହେଇଥିଲା, ଝଗଡ଼ା ହେଇଥିଲା, ଅସନ୍ତୁଷ୍ଟତା ଥିଲା, ପୁନଶ୍ଚ ସେ ଆପଣଙ୍କ ପାଖକୁ ଆସିଛନ୍ତି କିଛି ସହଯୋଗ ମାଗିବା ପାଇଁ, ବା କିଛି ଅର୍ଥ କ୍ଷେତ୍ର ହେଉ ବା କିଛି ମାନସିକ କ୍ଷେତ୍ରର ହେଉ ବା କୌଣସି କର୍ମକ୍ଷେତ୍ର ହେଉ, ବିଲକୁଲ ଆପଣ ସହଯୋଗ କରୁଛନ୍ତି, ତାହେଲେ ମୁକ୍ତ କଣ୍ଠରେ କରନ୍ତୁ। ନଚେତ ଭବିଷ୍ୟତରେ ଧୋକା ଖାଇ ଯାଇପାରନ୍ତି, ଚାହେ ସେ ମହିଳା ହୁଅନ୍ତୁ ଚାହେ ପୁରୁଷ ହୁଅନ୍ତୁ। ବି କେୟାରଫୁଲ, ସାବଧାନ ରୁହନ୍ତୁ। ଆଜିର ଲକି ନମ୍ବର୍ସ, ଲକି ନମ୍ବର 9 ଲକି କଲର୍ସ ରେଡ୍, ଲକି ଡାଇରେକ୍ସନ୍ ସାଉଥ୍, ଭଗବତୀ କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ଆଜି ଦିବସରେ ପାର୍ବତୀଙ୍କୁ ସିନ୍ଦୁର ଦାନ କରନ୍ତୁ ଏବଂ ବୃଷଭକୁ କିଛି ଦୁର୍ବା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛାରାଶି ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁନି, କାହାରି ସହିତ ଆର୍ଗ୍ୟୁମେଣ୍ଟ କରନ୍ତୁ ନା, ବାଣୀକୁ ଟିକେ ନିୟନ୍ତ୍ରଣ ରଖିବେ। ଭ୍ରମଣ ଯୋଗ ଅଛି, ଆପଣ ଦୂରକୁ ଯାଇ ଭ୍ରମଣ ମଧ୍ୟ କରିପାରିବେ, କିନ୍ତୁ ଶତ୍ରୁ ବୃଦ୍ଧି ଦେଖାଦେବ। ଶତ୍ରୁଙ୍କ ସହିତ ବିଲକୁଲ ଲଢ଼େଇ କରନ୍ତୁନି, ସଂଘର୍ଷ କରନ୍ତୁନି, ଆପଣ ହାରିଯିବେ। ପୋଲିସ ମାଟର କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ, କାହାକୁ ସାକ୍ଷୀ ପ୍ରମାଣ ଦିଅନ୍ତୁନି ବା କାହାକୁ କୌଣସି କାର୍ଯ୍ୟ ନ କରିପାରିବେ ଜବାବ ଦିଅନ୍ତୁନି। ମନକୁ କଣ୍ଟ୍ରୋଲ ରଖନ୍ତୁ, ବିଜୟ ଆପଣଙ୍କର ହେବ, ସଫଳତା ହେବ। ଆଜିର ଲକି ନମ୍ବର୍ସ, ଲକି ନମ୍ବର 3 ଲକି କଲର୍ସ ୟେଲୋ, ଲକି ଡାଇରେକ୍ସନ୍ ନର୍ଥ ଇଷ୍ଟ। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, କିନ୍ତୁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବା କୌଣସି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଥିଲେ, ଆଜି ନିଶ୍ଚିତ ରୂପରେ ବିଦ୍ୟା କ୍ଷେତ୍ର ମଧ୍ୟ ମାନ ସମ୍ମାନ ପ୍ରାପ୍ତ ହେବ। କିନ୍ତୁ ମନେ ରଖିଥାନ୍ତୁ, ଆର୍ଗ୍ୟୁମେଣ୍ଟ ମଧ୍ୟ ଦେଖାଦେବ। ସାମୂହିକ ସାଙ୍ଗ ଦୋସ୍ତି ମିତ୍ରତା ସଂଘ ଦେଖାଦେବ, ଉକ୍ତ ସଂଘ ଭିତରେ ଯଥେଷ୍ଟ ଆନନ୍ଦ ମଧ୍ୟ ମିଳିବ ଏବଂ ସଂଘର୍ଷ ମଧ୍ୟ ମିଳିବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତିଗତ ପ୍ରକାଶ କରନ୍ତୁନି, ସନ୍ତାନଙ୍କ ସହିତ ସଦବ୍ୟବହାର ରଖନ୍ତୁ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ନିଜର ମାନ ସମ୍ମାନ ପ୍ରତି ଯଥେଷ୍ଟ। କିନ୍ତୁ କୌଣସି ଜୁଆ ସଟା ଲଟେରୀ ସେୟାର ବଜାର ମ୍ୟୁଚୁଆଲ ଫଣ୍ଡ ବା କୌଣସି କଳାବଜାରୀ ଧନ ଏହା ପ୍ରତି କେବେ ଧ୍ୟାନ ଦିଅନ୍ତୁନି, ସେଥିରେ ଲୋକସାନ ଦେଖାଦେବ। ଆଜିର ଲକି ନମ୍ବର୍ସ, ଲକି ନମ୍ବର 6 ଲକି କଲର୍ସ ହ୍ୱାଇଟ୍, ଲକି ଡାଇରେକ୍ସନ୍ ସାଉଥ୍ ଇଷ୍ଟ। ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୁରୁଦେବଙ୍କୁ ପ୍ରଣାମ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ମକର ରାଶି, ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମହିଳାମାନଙ୍କ ସହିତ ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ ବା କୌଣସି ବିଜନେସ୍ କ୍ଷେତ୍ରରେ ଧନନିବେଶ କରନ୍ତୁ ନାହିଁ। କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଚାହେ ସେ ବସ୍ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, କିଛି ଜ୍ଞାନ ପ୍ରାପ୍ତି କରିବାର ଅଛି। ଆଜି ଜବରଦସ୍ତ ଦିନ, ଆଜି ଜ୍ଞାନ ପ୍ରାପ୍ତି କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ହେବ, ସଫଳତା ଦେଖାଦେବ। ଆଜିର ଲକି ନମ୍ବର 2 ଲକି କଲର୍ସ ହ୍ୱାଇଟ୍, ଲକି ଡାଇରେକ୍ସନ୍ ନର୍ଥ ୱେଷ୍ଟ। ମହାଦେବଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ, ଶୁକ୍ର ଦିନ କଟିବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି, ଟିକେ ସାବଧାନ ରହିବେ। ଦୂରଯାତ୍ରା ଭ୍ରମଣ ଯୋଗ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, କିନ୍ତୁ ଇଗୋ ରଖନ୍ତୁ ନାହିଁ। ଏତଦ ବ୍ୟତୀତ ନିଜର ଏଜୁକେସନ୍, ନିଜର କର୍ମକ୍ଷେତ୍ରକୁ ନେଇ ବଡ଼ାପନ୍ ଦେଖାଇବା ଉଚିତ ନୁହେଁ, ସେଥିରେ ଆପଣଙ୍କୁ ଅସଫଳତା ଦେଖାଦେବ। କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, କୌଣସି ଭୋଜିଭାତ ଆଟେଣ୍ଡ କରୁଛନ୍ତି ବା କୌଣସି ତୀର୍ଥବ୍ରତ କରୁଛନ୍ତି, ନିଜର ସ୍ୱାସ୍ଥ୍ୟ, ମାନସିକ, ବାଣୀ ଏବଂ କର୍ମ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର ଲକି ନମ୍ବର୍ସ 2 ଲକି କଲର୍ସ ହ୍ୱାଇଟ୍, ଲକି ଡାଇରେକ୍ସନ୍ ନର୍ଥ ୱେଷ୍ଟ। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସରେ ଧନର ଆଦାନ ପ୍ରଦାନ କରନ୍ତୁନି। ପରିବାର କୁଟୁମ୍ବରେ କେବେ ଆର୍ଗ୍ୟୁମେଣ୍ଟ କରିବା ଉଚିତ ନୁହେଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟରେ କମଜୋରି ଅଛି, ଟୁନ୍ ଡକ୍ଟର ଲ୍ୟାସ୍ କରନ୍ତୁ, କେବେ ଅବହେଳା କରନ୍ତୁନି ଏବଂ ଜିଦି ବର୍ବାଦୀ ଜିଦି ମଧ୍ୟ କରିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ନିଶ୍ଚିତ ରୂପରେ ଦେଖା ସାକ୍ଷାତ ହେବ, ସେ ବ୍ୟକ୍ତି ଆପଣ ନିଶ୍ଚିତ ସହଯୋଗ କରିବେ ଏବଂ କିଛି ସ୍ୱାର୍ଥକୁ ନେଇ ସହଯୋଗ କରିବେ, ତଥାପି ଆପଣଙ୍କ ନିଜ କାମ ହେବା ଦରକାର। ଯଦି କାର୍ଯ୍ୟ ସଫଳତା ହେଉଛି ନିଶ୍ଚିତ ରୂପରେ ମନେ ରଖିଥାନ୍ତୁ, ଅଧିକ 420 ବ୍ୟକ୍ତି ଆଜି ମିଳିପାରନ୍ତି। ଯଦି ଆପଣ କହିବେ ମୁଁ କାମ କରିଦେବି କିନ୍ତୁ କ୍ଲାସ୍ ଟୁ କାମ କରିବେନି, ସେଥି ସକାଶେ ଆପଣ ଭାବିଚିନ୍ତି ଏବଂ କାର୍ଯ୍ୟ କରିବେ।
आज लकी नंबर सिक्स लकी कलर सोसाइट लकी डायरेक्शन साउथ ईस्ट भगवान गुरु मंत्र को जप करंतु एतत् सहित इष्टदेवी इष्टदेवती नाम रे दीपटे जालंतु सुखेर दिन कटिबो। प्रिय दर्शक बंधु एतत् थिला आज दिन 12टा राशिफल आज तो समय जाछि हमर कार्यक्रम का मेट रखुछु पुनी देखा भाग्य मध्ये रे। जय जगन्नाथ, नमस्कार, हरिओम।